ସରି ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିନଥିଲି, ମୋ ଦେହ ଟିକେ ଖରାପ ହେଇଥିଲା ଘର ପ୍ରତିଷ୍ଠା ପରେ ପରେ। ତ ଘର ପ୍ରତିଷ୍ଠାରେ ଆମେ ଏମିତି ଡେକୋରେସନ୍ ସବୁ କରିଥିଲୁ। ତାପରେ ପୁଣି ମାମୁଁ ଘରୁ ଆସିଲା ପରେ ପୁଣି ଗଲି ମୁଁ ମୋ ମାମାଙ୍କ ପାଇଁ ଗୋଟେ ଚେନ୍ ଆଣିବା ପାଇଁ। ଚେନ୍ ନେଇକି ସନ୍ଧ୍ୟାବେଳେ ଆସିଲା ବେଳକୁ ଦେଖିଲାକୁ ନନା ଆସିକି ଯଜ୍ଞ କୁଣ୍ଡ ପାଇଁ ରେଡ଼ି କରିସାରିଲେଣି ଆଉ ଫୁଲ ସଜା ହେଉଛି। ଘର ଭିତରେ ବି ଫୁଲ ସଜା ହେଉଥିଲା। ତା ଦେଖନ୍ତୁ, ଏଇଠି ସବୁ ଦେଖା ସବୁ ଭାଇମାନେ ସବୁ ସଜଉଛନ୍ତି ଫୁଲ। ତାପରେ ମୁଁ ଏମିତି ଦେଖିକି ଗଲା କୋଉଠି ଏତେ ଫୁଲ ଦେଇକି। ତାପରେ ମୋ ଭଉଣୀ ଯାଇଥିଲା ବାକି ଜିନିଷ ସବୁ ଆଣିବା ପାଇଁ। ସେ ଆସୁଛି, ଓଇ ଅନା ମୋତେ, ସେ ଟୋଟାଲ୍ ଅନଉ ନାହିଁ। ଏଠି ମୁଁ ଦେଖୁଥିଲି କି ଭାଇ କେତେ ସୁନ୍ଦର ସୁନ୍ଦର ସବୁ ଅଲଗା ଅଲଗା ଫୁଲକୁ, ଗେଣ୍ଡୁ ଫୁଲକୁ ସବୁ ସଜାଉଛନ୍ତି ଆଉ ବାହାରେ ସଜାଉଛନ୍ତି। ଏମିତି ସବୁ ସଜାସଜି ସରିଲା ପରେ ଏଇ ଘରେ ସବୁ ପୂଜା ସାମଗ୍ରୀ ଥିଲା। ସବୁ ପ୍ରକାର ପୂଜା ସାମଗ୍ରୀ ଏଇ ଘରେ ସବୁ ରଖା ହେଇଥିଲା। ଆଉ ଏଠି ସବୁ ଗେଷ୍ଟମାନଙ୍କ ପାଇଁ ମାନେ ତକିଆ ଫକିଆ ରଖା ହେଇଥିଲା। ମୋ ଅବସ୍ଥା କିଛି ଏମିତି ଥିଲା। ପୂଜା ଆଗ ଦିନ, ଆମର ପୂଜା ଗୋଟେ ଦିନ ହେବ ଆଉ ଖିଆପିଆ ଆଉ ଗୋଟେ ଦିନ ହେଉଥିଲା। ତ ପୂଜା ଆଗ ଦିନ ରାତିର ଦେଖାଉଛି ମୁଁ ଏଇଟା। ଆଉ ପୂଜା ତା ପରଦିନ ସକାଳେ ଦେଇକି ମୁର୍ଜ ଫୁର୍ଜ ପକେଇକି ସମସ୍ତେ ଚାଲି ଯାଇଥିଲେ। ଆଉ ମୁର୍ଜ ଏମିତି କିଛି ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ତା ଉପରେ ଆହୁରି ଡିଜାଇନ୍ ହେବା ବାକି ଥିଲା। ସକାଳୁ ସକାଳୁ ମୋରଲାକୁ ବାବା ମା ଏଠି ସବୁ ସାଇଜ୍ କରୁଥିଲେ। ଆଉ ଏଠି ଆମ ଘର ସାମ୍ନା କିଛି ଏମିତି ଦେଖାହେଉଛି। ପୂଜା ଦିନ ସକାଳୁ ସକାଳୁ ପୂଜା ଆରମ୍ଭ ହେଇସାରିଥିଲା, ତ ମୁଁ ବାହାରୁ ଏମିତି ଭିଡ଼ିଓ କରି କରି ନେଉଛି। ପୂଜା ନନାମାନେ ସାତ ଜଣ ନନା ଆସିଥିଲେ। ଅବଭିୟସଲି ଘର ପ୍ରତିଷ୍ଠା ଆଉ ମନ୍ଦିର ପ୍ରତିଷ୍ଠା ଦୁଇଟା ମଧ୍ୟ ହେଉଥିଲା। ଆଉ ମାଇକ୍, ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା ଥିଲା। ଯଦି ରାତିରେ ପୂଜା ସରେ ତ ତାହେଲେ ସେଟା ବି ଭଲସେ ଯେମିତି ହେଇଯିବ। ତ ଘର ଭିତରେ ଏମିତି ଥିଲା ଆଉ କିଛି ଜିନିଷପତ୍ର ଆସିନଥିଲା। ଏଠି ମୋ ବାପା, ବାବା ଆଉ ମୋ ମା ବସିଛନ୍ତି ଆଉ ସେଠି ଆମ ପୁରୋହିତ ନନା। ଏଠି ମ୍ୟୁଜିକ୍ ଷ୍ଟାଣ୍ଡ ଆଉ ଭଜନ କୀର୍ତ୍ତନ କରିବା ପାଇଁ ସମସ୍ତେ ଲୋକ ଆସିଥିଲେ। ଏଠି ମୋ ବନ୍ଧୁ ଆସେ। ମୋ ମା କ'ଣ କରିଥିଲେ, ମୋ ବାପାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲେ ଆଉ ମୋ ଅଜାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲେ। ତ ମୋ ଅଜା ଏଠି ନୂଆ ଡ୍ରେସ୍ ପିନ୍ଧୁଥିଲେ ଆଉ ବାପାଙ୍କର ଏଠି ତାଙ୍କର ଧୋତିଟାକୁ କଟା ହେଉଥିଲା, ଯେଉଁଟାକି ସେ ପିନ୍ଧିକି ଏଠି ବସିଛନ୍ତି। ଏଠି ଭଜନ ସାମଗ୍ରୀ ଚାଲିଥିଲା, ଭଜନ ହେଉଥିଲା ଆଉ ତା ସହିତ ଯଜ୍ଞ ହେଉଥିଲା। ଯଜ୍ଞ ମନ୍ତ୍ର ସହିତ କମ୍ପେୟାର କରିକି ଭଜନ ହେଉଥିଲା। ଏଠି ଠାକୁରଙ୍କ ପାଇଁ ପ୍ରସାଦ ତିଆରି ହେଉଥିଲା। ଏଠି ରଘୁନାଥ ଏବେ ସେଠୁ ପୁରୁଣା ମନ୍ଦିରରୁ ଆସିଲେ। ମୋ ମାଉସୀ, ମୋ ଭଉଣୀ, ମୋ ବଡ଼ ମାଉସୀ, ଏମାନେ ସମସ୍ତେ ଥିଲେ। ଆଉ ଏଇଠି ମୁଁ ଯାଇତେ ଯାଇତେ ମୋ ଭାଇ ମୋତେ କହିଲା, ଆରେ ଏ ତାର ମସ୍ତି ସରିବ ନାହିଁ କେବେ। ଏଠି ଘର ଭିତରେ ଯଜ୍ଞ ହେଉଛି, ଏଠି ବାହାରେ ଯଜ୍ଞ ହେଉଥିଲା। ଏଠି ଭିତରେ ହୋମ ହେଉଛି ଆଉ ମନ୍ଦିର ଭିତରେ ବି ହୋମ ହେଉଛି, ମାନେ ଘର ଭିତରେ ହୋମ ହେଉଛି, ମନ୍ଦିର ହୋମ ହେଉଛି। ଏବେ ଆମର ପତାକା ଲାଗିଥାନ୍ତା ନୂଆ ମନ୍ଦିରରେ। ତ ମିସ୍ତ୍ରୀ ଯିଏ ଆମର ଇଏ ହେଲେ, ଡିଜାଇନ୍ ମିସ୍ତ୍ରୀ ଯିଏ ଫାଷ୍ଟ ପତାକା ଧରିଛନ୍ତି, ସେ ଏମିତି ଯାଇଥିଲେ। ଆଉ ତାପରେ ପରେ ମୋ ବାପା, ଏମାନେ ସମସ୍ତେ, ମାଉସୀ, ନନା ଫନା, ବନ୍ଧୁବାନ୍ଧବ ସମସ୍ତେ।